ପୋଲିସ ଉପରେ ଖାଲି ସୁରକ୍ଷା ଦାୟିତ୍ୱ ନୁହେଁ, ଏଣିକି ଜୀବନ ବଞ୍ଚାଇବାର ଦାୟିତ୍ୱ ଦେଇଛି କମିଶନରେଟ୍ ପୋଲିସ। ଡାକ୍ତରଖାନାକୁ ଆସୁଥିବା ଗୁରୁତର ରୋଗୀ ଅସୁସ୍ଥ ବ୍ୟକ୍ତିଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ରକ୍ତଦାନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଏଣିକି ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଦେଇ ସହାୟତା କରିବ ପୋଲିସ। ଆଉ ଖାସ୍ ଏଥିପାଇଁ ପ୍ରତିଦିନ କ୍ୟାପିଟାଲ ମେଡିକାଲରେ ରକ୍ତ ଦେବେ ପୋଲିସ ଅଧିକାରୀ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନିର୍ଦ୍ଦେଶ ପରେ ଦୁଇ ଦିନରେ 34 ପୋଲିସ ଅଧିକାରୀ ବ୍ଲଡ୍ ପ୍ଲେଟଲେଟ୍ ଦାନ କରିସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ଜଣେ ପୋଲିସ ଅଧିକାରୀଙ୍କ ବ୍ଲଡ୍ ପ୍ଲେଟଲେଟ୍ ଦେବା ପରେ ଜଣେ ଗୁରୁତର ଶିଶୁର ଜୀବନ ରକ୍ଷା ହେଉଛି। ଭଦ୍ରକ ଜିଲ୍ଲାର ରୋହିତ କୁମାର ଦାସ ନାମକ ଏକ ବାଳକ ଗତ 30 ତାରିଖରେ ଡେଙ୍ଗୁ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ଭଦ୍ରକରୁ ଭୁବନେଶ୍ୱର ସ୍ଥାନାନ୍ତର ହେବା ପରେ ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶରୀରରେ ପ୍ଲେଟଲେଟ୍ ସମ୍ପୂର୍ଣ୍ଣ ଖସିଯାଇଥିବା ଜଣାପଡ଼ିବା ପରେ ପ୍ଲେଟଲେଟ୍ ଦେଇ ଜୀବନ ବଞ୍ଚାଇଥିଲେ ପୋଲିସ ଅଧିକାରୀ। ଗତ କିଛି ମାସ ଭିତରେ ପୋଲିସ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରି 27,500 ୟୁନିଟ୍ ରକ୍ତ ସଂଗ୍ରହ କରିଛି। ପୋଲିସ ଉପରେ ଖାଲି ସୁରକ୍ଷା ଦାୟିତ୍ୱ ନୁହେଁ, ଏଣିକି ଜୀବନ ବଞ୍ଚାଇବାର ଦାୟିତ୍ୱ ଦେଇଛି କମିଶନରେଟ୍ ପୋଲିସ। ଡାକ୍ତରଖାନାକୁ ଆସୁଥିବା ଗୁରୁତର ରୋଗୀ ଅସୁସ୍ଥ ବ୍ୟକ୍ତିଙ୍କ ଜୀବନକୁ ସୁରକ୍ଷିତ ରଖିବାକୁ ରକ୍ତଦାନ ବ୍ୟବସ୍ଥା ଆରମ୍ଭ କରାଯାଇଛି, ଏଣିକି ଡେଙ୍ଗୁ ରୋଗୀଙ୍କୁ ପ୍ଲେଟଲେଟ୍ ଦେଇ ସହାୟତା କରିବ ପୋଲିସ। ଆଉ ଖାସ୍ ଏଥିପାଇଁ ପ୍ରତିଦିନ କ୍ୟାପିଟାଲ ମେଡିକାଲରେ ରକ୍ତ ଦେବେ ପୋଲିସ ଅଧିକାରୀ। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନିର୍ଦ୍ଦେଶ ପରେ ଦୁଇ ଦିନରେ 34 ପୋଲିସ ଅଧିକାରୀ ବ୍ଲଡ୍ ପ୍ଲେଟଲେଟ୍ ଦାନ କରିସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଆଜି ଜଣେ ପୋଲିସ ଅଧିକାରୀଙ୍କ ବ୍ଲଡ୍ ପ୍ଲେଟଲେଟ୍ ଦେବା ପରେ ଜଣେ ଗୁରୁତର ଶିଶୁର ଜୀବନ ରକ୍ଷା ହେଉଛି। ଭଦ୍ରକ ଜିଲ୍ଲାର ରୋହିତ କୁମାର ଦାସ ନାମକ ଏକ ବାଳକ ଗତ 30 ତାରିଖରେ ଡେଙ୍ଗୁ ଆକ୍ରାନ୍ତ ହୋଇ ଗୁରୁତର ହୋଇଥିଲେ। ଭଦ୍ରକରୁ ଭୁବନେଶ୍ୱର ସ୍ଥାନାନ୍ତର ହେବା ପରେ ଏକ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଶରୀରରେ ପ୍ଲେଟଲେଟ୍ ସମ୍ପୂର୍ଣ୍ଣ ଖସିଯାଇଥିବା ଜଣାପଡ଼ିବା ପରେ ପ୍ଲେଟଲେଟ୍ ଦେଇ ଜୀବନ ବଞ୍ଚାଇଥିଲେ ପୋଲିସ ଅଧିକାରୀ। ଗତ କିଛି ମାସ ଭିତରେ ପୋଲିସ ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରି 27,500 ୟୁନିଟ୍ ରକ୍ତ ସଂଗ୍ରହ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।